ଅସ୍ୱଚ୍ଛତା ସହିପାରୁନାହାନ୍ତି। ଅଠରଟାରୁ ଅଠେଇଶଟାରୁ ତେରଟା ଜିତିଛନ୍ତି ଜିଲ୍ଲା ପରିଷଦ, ଚାରିଟାରୁ ଦୁଇଟା ଜିତିଛନ୍ତି, ଅର୍ବାନ ଇଲେକ୍ସନରେ ଦୁଇଟା ଜିତିଛନ୍ତି, ଜୟପୁରରେ 5,500 ଭୋଟରେ ଅଧିକ ଭୋଟରେ ଜିତିଛି କଂଗ୍ରେସ, କୋଟପାଡ଼ ଜିତିଛି ଏବଂ ସୁନାବେଡ଼ାରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, ବିଜୁ ଜନତା ଦଳ ହାରିଲା। ଏ ପରିପ୍ରେକ୍ଷୀରେ କୋରାପୁଟଟା ଗୋଟିଏ ବିଜୁ ଜନତା ଦଳ ନେଇଛି। କଂଗ୍ରେସ ସ୍ଥିତି ଭଲ ଅଛି କି ମନ୍ଦ ଅଛି ସେଟା ଜାଣିବା ଦରକାର। ସହିପାରୁନାହାନ୍ତି, ଆରେ କିଏ ତମେ ସହିପାରୁନ କି ମୁଁ ସହିପାରୁନି, କିଏ ସହିପାରୁନି, ଅସୁସ୍ଥତା ରହିଛି। ଆଜିକାଲି ଯୁଗରେ ଜଣେ ଭଲ କପଡ଼ାଟେ ପିନ୍ଧିଲେ ଆରେ କୋଉଠୁ ଆଣିଦେଲେ କୋଉଠୁ ନେଇଗଲା କିରେ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ ଅର୍ବନରେ ଭଲ କରିଛୁ, ଏମ୍ଏଲ୍ଏ ଏମ୍ପିରେ ଜିତିଛି କୋରାପୁଟ ଜିଲ୍ଲା, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲା ଜିତିଛି, ଏସବୁ ଜିତିଲା ପରେ ଲୋକ ସହିପାରୁନାହାନ୍ତି। ମୁଁ କୌଣ ଜାଗାରେ ପୁରିବାର ନାହିଁ, କିଏ ଟିକେଟ ପାଉ କିଏ ନ ପାଉ କିଏ କଣ ହଉଛି ହଉ ମୋର ପୁରିବାର ନାହିଁ, ନିଜେ ବଞ୍ଚିଲେ ବାପାର ନା। ନିଶ୍ଚିତ ଭାବରେ କେବଳ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ। ନାଇଁ ମୁଁ ରାଜସ୍ଥାନରେ ତ ଆରେ ନିଜେ ବଞ୍ଚେ, ମୁଁ କହିଲି ପା ନିଜେ ବଞ୍ଚିଲେ ବାପାର ନା। ହଁ କୁହାହେଇଛି, ମୁଁ କୋରାପୁଟ ଯଦି ଟିକେଟ ନଦେଲେ ବି ଖୁସି, ଦେଲେ ବି ଖୁସି। ହଁ କାହିଁକି, କିଏ ଦବ ନ ଦବ ଭିନ୍ନ କଥା, ସମୟ ଆସିଲେ କୁହାଯିବ।